1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ମହାବାତ୍ୟା ହୋଇଥିଲା। ମହାବାତ୍ୟା ଏଥିପାଇଁ ଓଡ଼ିଶାର ପ୍ରାୟତଃ ଓଡ଼ିଶା ନଷ୍ଟ ହୋଇଯାଇଥିଲା। ଲାଗୁଥିଲା କଳିଯୁଗ ଶେଷ ହୋଇଗଲା। ଚାରିଆଡ଼େ ଗୋରୁ ଗାଈ ମଣିଷ ପଶୁ ପକ୍ଷୀ ଗଛପତ୍ର ମୃତଦେହ ପାଣିରେ ଏମିତି ଭାସୁଥିଲା ଯେମିତି ସୋଲ। ମୁଁ ସେତେବେଳେ ଜନ୍ମ ହେଇକିରି ମାତ୍ର 1 ବର୍ଷର ହେଇଥିଲି। ମୋ ମାଆ ମୋତେ ଗୋଟେ ଟୋକେଇରେ ପୁରେଇକିରି ମୋ ବୋଉକୁ ସାଙ୍ଗରେ ଧରି ପବନକୁ ସାମ୍ନା କରିକିରି ମୋତେ ଗୋଟେ କୋଠା ଘରକୁ ନେଇକି ଯାଇଥିଲା। ମାସ କାଳ ଖାଇବାକୁ ସେମାନେ ପାଇନାହାନ୍ତି। ଘର ଦ୍ୱାର ଗଛପତ୍ର କିଛି ନଥିଲା। ସାଇତିକି ରଖିଥାଏ ମୋ ମାଆ କହୁଥିଲା ଗୋଟେ ମୁଣିରେ ପୁରେଇକି ସେ କିଛି ଖୁଦ ଚାଉଳ ଆଉ ଏ କୋଳଥ ଡାଲିକୁ ମୁଣିରେ ପୁରେଇକି ନେଇଯାଇଥିଲା ମୋ ପିଲାମାନେ ଖାଇବେ ବୋଲି। କାରଣ ଜାଣିଥିଲା ଯେଉଁ ରେଟ୍ରେ ପବନ ହେଉଛି ବର୍ଷା ହେଉଛି ବନ୍ୟା ପାଣି ଆସିଲାଣି ଆଉ ଖାଇବାକୁ ମିଳିବନି। ସେ ଖାଉନଥିଲା କିନ୍ତୁ ମୋ ବୋଉ ମୋତେ ମୋ ମାମୁଁ ସମସ୍ତଙ୍କୁ ଖାଇବାକୁ ଗଣ୍ଡେ ଗଣ୍ଡେ ଦେଉଥାଏ। ବହୁତ ସାରା ଲୋକ ଗୋଟେ କୋଠା ଘରରେ ରହୁଥିଲେ ସେତେବେଳେ। କାରଣ ପ୍ରାୟତଃ କୋଠା ଘର କାହାର ହେଇନଥିଲା 1999 ମସିହାରେ। ମୋର ତ କିଛି ମନେ ନାହିଁ କାରଣ ବହୁତ ଛୋଟ ହେଇଥିଲି। ମୋ ବୋଉ ଯେତିକି କୁହେ ମୁଁ ସବୁ ଶୁଣେ। ସେ ଏବେ ବୃଦ୍ଧ ହେଇଗଲାଣି ମୋ ଆଈ, କିନ୍ତୁ ତା ଦାନ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ଆଜି ତ ଏବେ ତ ବାତ୍ୟା ହେଲେ ଜଣା ହିଁ ପଡ଼ୁନି କି ନାଇଁ ବାତ୍ୟା ହେଇକି ପଳେଇଲାଣି ବୋଲି। ମଜା ବି ଲାଗୁଛି। ସମସ୍ତେ ଷ୍ଟାଟସ୍ ଦେଉଛନ୍ତି, ରିଲ୍ସ ବନାଉଛନ୍ତି, ବାତ୍ୟା ପାଇଁକା କମେଡ଼ି କରୁଛନ୍ତି, ଫନି ୱେରେ ତାକୁ ନେଉଛନ୍ତି। ବଟ୍ ଯେଉଁମାନେ 1999 ବାତ୍ୟା ଫେସ୍ କରୁଛନ୍ତି ନା ସେମାନେ ବାତ୍ୟାକୁ କେବେ ଫନି ୱେରେ ନେବେନି। କାରଣ ସେମାନେ ମାସ କାଳ ପେଟରେ ଓଦାକନା ଦେଇ ଶୋଇଥିବେ। କ'ଣ ମୋ ସାଙ୍ଗମାନେ ଠିକ୍ କହିଲି ନା? କମେଣ୍ଟରେ ନିଶ୍ଚିନ୍ତ କହିବେ।